ଓଡ଼ିଆ ଅସ୍ମିତା କଥା କହୁଥିଲେ। ଯେଉଁ ପରିସ୍ଥିତି ଗଭର୍ଣ୍ଣର ହାଉସରେ ଘଟିଲା, ତାକୁ ବିରୋଧ କରି ସମସ୍ତେ କକ୍ଷତ୍ୟାଗ କରିଥିଲେ। ଏଆଇସିସିକୁ ଧନ୍ୟବାଦ ଦେବି ଯେ ସମସ୍ତ କମିଟି ଭଙ୍ଗ କରିଛନ୍ତି। ଯେଉଁ ନୂତନ କମିଟି ହେବ, ତା ବହୁତ ଭଲ ଭାବେ ରାଜ୍ୟରେ କଂଗ୍ରେସର ଭଲ ପ୍ରଦର୍ଶନ କରିବା, ଭଲ କାର୍ଯ୍ୟ କରିବେ। ମୁଁ କୌଣସି ଜିନିଷ ପ୍ରତି ଆଶାୟୀ ନାହିଁ କି କୌଣସି ଦାୟିତ୍ୱ ନେଇ କାର୍ଯ୍ୟ କରି, ଦାୟିତ୍ୱ ଦେଲେ କରିବି ଏବଂ ଆଶାୟୀ ସେମିତି କିଛି ନାହିଁ। ବିଭିନ୍ନ ସମସ୍ୟା ଅଛି ରାଜ୍ୟରେ, ଯେଉଁ ସମସ୍ୟା କି ପରେ ଆଜି ଆଲୋଚନା ହେଇଛି, ତା ପରବର୍ତ୍ତୀ ସମୟରେ ବିଭିନ୍ନ ଆଲୋଚନା ହେଇଛି ଏବଂ ଆହୁରି ଆଗକୁ ମଧ୍ୟ ଆଲୋଚନା ଅଛି। ବିଭିନ୍ନ ପ୍ରକାର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କାର୍ଯ୍ୟ କରିବାର ଅଛି। ସେଥିପାଇଁ ବହୁତ ଜିନିଷ ବାକି ଅଛି, ବହୁତ ଜିନିଷ ଆଲୋଚନା ହେଇଛି। ତାକୁ ଉପସ୍ଥାପନା କରି ଏବଂ ସରକାର କ'ଣ କରୁଛନ୍ତି, ଭାରତ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର କରୁଛନ୍ତି, କ'ଣ କରୁଛନ୍ତି, ତାକୁ ଆଖି ଆଗରେ ରଖି କାର୍ଯ୍ୟ ବଢ଼ାଯିବ। ଯେଉଁମାନଙ୍କୁ ଦାୟିତ୍ୱ ଦେବେ ଏଆଇସିସି, ସେ ଠିକ ଭାବେ ଯଦି କାର୍ଯ୍ୟ କରିବେ, ନିଶ୍ଚୟ ଭଲ ହେବ। ଆପଣଙ୍କୁ ଦାୟିତ୍ୱ ଦେଲେ? ମୁଁ ସେମିତି ଆଶା ନାହିଁ। ସେମିତି ଆଶା ତ ନାହିଁ। ମୁଁ କାହିଁ ସେତେ ଉପରେ ଯିବି? ଯଦି